ଏଇ ଶୀତ ଦିନରେ ବେଶୀ କୁଆଡ଼େ ଯିବାକୁ ତ ଇଚ୍ଛା ହୁଏନି, କିନ୍ତୁ ଆଜି ମ୍ୟାଡ଼ାମକୁ ଟିକେ ଇଚ୍ଛା ହେଲା ଆଖପାଖ କୁଆଡ଼େ ବୁଲିଯିବାକୁ। ତ ଆଉ ଡେରି ନକରି ଆମେ ବାହାରି ଯାଇଥିଲୁ ପାଖରେ ଥିବା ଗୋଟେ ପାର୍କ, ଯାହା ନାଁ ହେଉଛି ଥେଚର୍ସ ପାର୍କ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସକାଳେ ଉଠି ସବୁ କାମ ସାରିକି ମସ୍ତ ସେ ଗୋଟେ ବ୍ରେକଫାଷ୍ଟ କରିଲୁ। ଆରାମସେ ରେଡ଼ି ହେଇକି ଆମେ ବାହାରି ଗଲୁ ପାର୍କ ପାଇଁ। ବାଟର ଏଇ ସିନେରୀ ସବୁ ଦେଖି ଦେଖି ଯିବାର ମଜା ହିଁ କିଛି ଅଲଗା ଥିଲା। ସେମିତି ତ ପାର୍କ ଆମ ଘରଠୁ 30 ମିନିଟ୍ ଦୂରରେ ଅଛି। ଟ୍ରାଫିକ୍ ବେଶୀ ନଥିବାରୁ ଆରାମସେ ମଜାମସ୍ତି କରିକି ଯାଉଥିଲୁ। ଏଇ ଜର୍ଣ୍ଣି ଏତେ ବଢ଼ିଆ ଥିଲା କି ଇଚ୍ଛା ହେଉଥିଲା ବସ୍ ଏମିତି ହିଁ ରୋଡ଼ ଲମ୍ବି ଥାଉ ଆଉ ଗାଡ଼ି ଚାଲିଥାଉ। ଦେଖୁ ଦେଖୁ 30 ମିନିଟ୍ କେତେବେଳେ ପାର ହେଇଗଲା ଜଣା ପଡ଼ିଲାନି ଆଉ ଆମେ ପହଞ୍ଚିଗଲୁ ପାର୍କ ପାଖାପାଖି। ସ୍ନୋଫଲ୍ ଯୋଗୁଁ କେଉଁଠି ବି ଟିକେ ଗ୍ରିନେରୀ ଦେଖା ହେଉନଥିଲା। ବାସ୍, ଚାରିଆଡ଼େ ସ୍ନୋ ହିଁ ସ୍ନୋ ଥିଲା। ଲାଗୁଥିଲା ଯେମିତି କିଏ ଗୋଟେ ଧଳା ଚଦର ପକାଇ ଦେଇଛି। ପାର୍କ ପହଞ୍ଚିଲା ପରେ ଆମେ ଫାଷ୍ଟ ଭିଜିଟ୍ କଲୁ ଗୋଟେ ଜାଗା, ଯାହାକୁ କୁହନ୍ତି ଥେଚର୍ସ ପାର୍କ ଓଭରଲୁକ୍। ଆଉ ବିଶ୍ୱାସ କରନ୍ତୁ, ଏଇଠୁ ଯେଉଁ ଇଏ ଭ୍ୟୁ ଦେଖାହେଉଥିଲା, ସିମ୍ପଲି ଷ୍ଟନିଂ। ସତରେ ବହୁତ ହି ସୁନ୍ଦର ଲାଗୁଥିଲା ୟାକୁ ଦେଖିବାକୁ। ଏଇ ହାଲକା ସ୍ନୋଫଲ୍ ସହିତ ଏଇ ଭ୍ୟୁର combination out of the world ଥିଲା। ଆଉ ଯେତେବେଳେ ଏମିତିଆ କିଛି ସିନେରୀ ଦେଖିବାକୁ ମିଳେ, ତ ଫଟୋସୁଟ୍ କେମିତି ହେବନି? ଟିକେ ଫଟୋସୁଟ୍ ପାଇଁ ଟର୍ନ ବାଇ ଟର୍ନ ପୋଜ୍ ଦେଇକି, ଟିକେ ଖସଡ଼ା ଭାବି ଖେଳାଖେଳି କରିକି, ଟିକେ ଲୋ ବଜେଟ୍ ବାଲା ମିଶନ ଇମ୍ପସିବଲ୍ କାମ କରିକି ଆମର ଏଇ ଜାଗାରେ ବୁଲାବୁଲି ହେଇଗଲା କମ୍ପ୍ଲିଟ୍। ତ ଇଏ ଥିଲା ଆମର ପାର୍କ ବୁଲାବୁଲିର ପାର୍ଟ 1 ଭିଡ଼ିଓ। ବହୁତ ଜଲ୍ଦି ଆମେ ପାର୍ଟ 2 ଭିଡ଼ିଓ ସହିତ ବି ଆସିଯିବୁ। So that's it, guys. ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବି ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।